Biranjani channel taraf samastanku namaskar janauchi to babuji apan mane mate samaste bolutibe to ama family bi bahut samaste bolauchi to mu aji mor nijara mokka bado au to chona juta ki badam kwa jae se sei thaku jiba bahut badhi aichi buliba dekhiba to gochha bi dekhebi au badam kemiti ushtapushta aichi gochha guda ko sab dekhebi mokka gochha kemiti aichi dekhiba मका गच वर्तमान पछ बड अछि हमरो बहुत बढ़िया छि फुलो बे हिसलानी काना पाचिबार अवस्था हे गलानी आ मका जुरिबो आ सेटा नेक्स्ट आसो वीडियोटा तो हमरो ए चना भी हे छि जुटा कि हमरो बादाम को जाय एडा हमरो बादाम बादाम रे फुलो धर सलानी तो जुरिनी आ उकुलिबार तार समय हेनी एडा को तार मूल रु जुटा कि गच तार गच रे एडा ବାଦାମ ବହୁତ ଯେତିକି ଯୋଉ ଗଛ ଗୁଡାକ ଅଛି ସେଗୁଡା ସବୁ ବାଦାମ ଗଛ ମାନେ ଦେଖନ୍ତୁ ମାନେ ବାଦାମ ଗଛଟା ଏମିତି ସାଇଜ ହେଇଛି କି ମାନେ ଆମେ ଯେମିତିକି ଯୋଉ ଆଇଡିମ ଫ୍ରୁଟିଂ ଗଛ ଗୁଡାକ ମାନେ ଆମେ ଯେତିକି ଯୋଉ ସାଇଜ ହେଇକି ଅଛି ଏଇଟା ସବୁ ବାଦାମ ଗଛ ଯୋଉଟାକି ଚଣା ଗଛ ଆଉ ଏଇଟା ଜୋରିନି ହେଇନି ଆହୁରି କିନ୍ତୁ ଫୁଲ ଧରିଛି ଗଛ ହୃଷ୍ଟପୃଷ୍ଟ ହେଇଛି ବଢିଆ ଗଛ ହେଇଛି ଆଉ ତାର ଶାଖା ପ୍ରଶାଖ ବି ବଢିଆ ହେଇଛି ଆପଣ ଦେଖିପାରୁଥିବେ ଚଣାର ସିଧା ହେଇନି ତାର ଶାଖା ଏପଟେ ସେପଟେ ହେଇଛି ବହୁତ ବଢିଆ ହେଇଛି ସେ ଗଛ ବି ହେ ଗଛ ସବୁ ଲାଗିକି ରହିଛି ବଢିଆ ସାଇଜରେ ଅଛି ଏଇଟା ଆମର ଜୁରିନି ଯେଉଁଥିରେ କି ଆଉ ମାନେ ଆସନ୍ତା ମାସରେ କଳା ହବ ଜୁରିବ ଜୁରିଲା ପରେ ଖୋଳିଲା ମୁମେଣ୍ଟରେ ମଧ୍ୟ ମୁଁ ନେକ୍ସଟ ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖେଇବି ଜୁରିଆ ମୁମେଣ୍ଟରେ ତ ଏଇଟା ଜୁରିନି କିନ୍ତୁ ଏପଟେ ଦେଖିବା ଆମର ଆମ୍ବ ଗଛ ଏଇଟା ଆମର ଆମ୍ବ କିନ୍ତୁ ଏ ବର୍ଷ ଆମର ବହୁତ ବଢିଆ ଆମ୍ବ ପ୍ରତିବର୍ଷ ହବାର କିନ୍ତୁ ଏ ବର୍ଷ ଆମର ଆମ୍ବ ନାହିଁ କିନ୍ତୁ ଆମ୍ବ ସିଜନ ବି ପଳେଇଲା ଫୁଲ ଧରିଛି ବହୁତ ବଢିଆ ଫୁଲ ହେଇଛି ସେଇ ଫୁଲ ମୁଁ ଦେଖେଇବି ତ ଫୁଲ କୁଡା ହେଇଛି କୁଡା ହେଇନି ଫୁଲ ଯୋଉଟା କି ବହୁତ ବଢିଆ କି ଫୁଲ ହେଇଛି ସେଇ ଗଛଟା ମୁଁ ଦେଖିବାକୁ ଚାହୁଁଛି ତମର ମକାଟା ବଢିଆ ହେଇଛି ଫୁଲ ଧରିଛି ଆଉ ମକା ବି ବଢିଆ ହେଇଛି ଏଇଟା ଚୋରି ନୁହେଁ ଚୋରି ଯୋଉ ମୁମେଣ୍ଟଟା କି ଚୋରିବ ସେଇ ଭିଡିଓ ବି ମୁଁ ନେକ୍ସଟ ଆପଣମାନଙ୍କୁ ଦେଖେଇବି ମକା ସବୁ ଦେଖେଇବି ଆମର ସେପଟେ ଆମର କାଜୁ ବାଡ଼ ଆଉ ଏଇଟା ତ ଆମର ମକା ବାଡ଼ ତ ମକା ଦାନ ତ ଏଇଟା ଆମର ଦାନ ବଢିଆ ହେଇଛି ତ ଆମର ସେପଟେ ଦେଖି ଆମ ଜେଜେମା ଲଛ ବି ଦେଖାଯାଉଛି ଆମ ଜେଜେମା ସବୁବେଳେ କାମ କରନ୍ତି ଏଇଟା ଆମ ଜେଜେମା ଏଇଟା ବର୍ତ୍ତମାନ ଏବେ ଲଗାଇଛି ତ ସାତ ଆଠ ଦିନ ତଳର ଏଇଟା ଆମର ମକା ଗଛ କିନ୍ତୁ ସେପଟେ ଯୋଉ ଆମେ ଦେଖିଲେ ସେଇଟା ଫାଷ୍ଟ କରାହେଇଥିଲା ତ ସେଇଟା ବଢିଗଲାଣି ଫୁଲ ଧରି ସାରିଲାଣି କିନ୍ତୁ ଏଇଟା ଯୋଉ ଆମର ଏବେ ଯୋଉ ରିସେଣ୍ଟଲି ବର୍ତ୍ତମାନ ସାତ ଆଠ ଦିନ ତଳର ଏଇଟା ରୁଆ ହେଇଥିଲା ତ ଛୋଟ ଛୋଟ ହେଇଛି ଏଇଟା ବି ବଢିଯିବ କିନ୍ତୁ ସମୟ ଦରକାର ତାକୁ